ओम नमो भगवते वासुदेवाय। द्वितीय अध्याय वसुदेव ओ देवकी विवाह। प्रथम पुत्र नाश। उग्रसेन सह बंदी। श्रीशुकवाच नमयि नृसिंह चरण कहिबि विष्णुर पुराण। शुक कहन्ति देवराये महर्त्ये जन्मिले देवताये। भोजवंशरे उत्पन्न प्रतापी राजा सुरसेन। पूर्वे मथुरापुरे थिला अनेक नृपति जिणिला। तेणु कटक मधुपुरी जहीं विजय नरहरि। से राजा गोविंदर भक्त ताहार उग्रसेन सुत। देवक नामे तार भ्रात ताहार देवकी दुहित। रूपे कमला नुहे सरी से कन्या वसुदेव बरी। मायाभियाण पद्मनाभ करन्ति विहार उत्सव। विभा करन्ति कन्यावर युवती मंगल व्यवहार। जन व्यवहार से देवक अनेक देला यौतुक। चतुर शत हस्ती देला कंठे लंबाई रत्नमाला। 1800 रथ जुथे अश्वजे देला ऐव्रते। बेनिशतेक परिवारी देला जे अलंकार भरी। बाजई वीर तुरनाद के कहू विहार संपद। रथे बसाई कन्यावर नगरु होइले बाहार। कुसुम बरसन्ति घेनी मंगल कले वेद ध्वनि। उग्रसेनर कंससुत देखिण होइला उषत। जाहाकू भये देबे डरी चालन्ते कंपे वसुंधरी। दिव्य सुवर्ण रथे बसी राजाए कंसकु प्रशंसी। भगिनी प्रिय बंधुगणे रथरे बसिला पणे। अश्वद उड़ी धरी करे रथ बाहई धीरे धीरे। थोकाए दूर पथ गला आकाशु शबद शुभिला। ता शुणी चाहिला गगने शबद शुभु अछि शून्ये। रे रे असुर कंस शुण न जाणु आपणा मरण। जारथ बाहु तू सते तोते मारिबे तार सुते। अष्टम गर्भे अवतरी मही रखिबे तोते मारी। शुणी अंतरिक्ष वचन रथु तुरिला बहन।
ନିକୋଷ କରି କରବାଳ ଧଇଲା ଦେବକୀର ଚୂଳ ବୋଇଲା ଭଲୟା ବିଚାର କୁମାରୀ କାଳୟା କୁମାର ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି ଅଧର ଚାପି ରୋଷେ ଚାହେଁ କମ୍ପଇ ଦେବକୀର କାଏ କଂସକୁ ବସୁଦେବ ଚାହିଁ ଭୟେ ଚିନ୍ତଇ ଭାବଗ୍ରାହୀ କଂସର ଭୁଜ କରେ ଧରି ବୋଲଇ ରଖ ଦଣ୍ଡଧାରୀ ତୁଅଟୁ ମହତ ପୁରୁଷ ସଂସାରେ ଅଛି ତୋର ଯଶ ଧାର୍ମିକ କହନ୍ତି ସଂସାରେ ଦେବକୀ ମାରୁ କିମ୍ପା କରେ ବିଭାର କାଳେ ଏଡ଼େ କର୍ମ କେମନ୍ତେ ସହିବଟି ଧର୍ମ ଦେବଙ୍କ ସଙ୍ଗେ ମୃତ୍ୟୁ ଜାତ ନାହିଁ ଯେ ଏହାର ତଦନ୍ତ ବାଳକ ବୃଦ୍ଧ ଯେ ତରୁଣ ଅବଶ୍ୟ ହୋଇବେ ମରଣ ଦେହ ବହିଲେ ନିଶ୍ଚେ ମରି ମରଣ ଛାଡ଼େ କିମ୍ପା ଡରି ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ କର୍ମର ବଶ ହୁଏ ଜନ୍ତୁ ଜନ୍ମ ମରଣ କର୍ମ ହେତୁ ଯୋକ ଯେ କଇ ଚରଣେ ଯେସନେ ସଞ୍ଚରଇ ତୃଣେ ଜୀବ ଯେ କର୍ମ ସଞ୍ଚରଇ ଜନ୍ମ ମରଣ ହେତୁ ଏହି ନିଦ୍ରାରେ ଯେସନେ ସ୍ୱପନ ଦେଖିଣ ପାଶୋରନ୍ତି ଜନ ଦେହରେ ଥାଇ ଯେତେ କରି ଦେହ ଛାଡ଼ିଲେ ତା ପାଶୋରି କରନ୍ତି ପରଲୋକ ଭୋଗ ପୁଣି ରଜ ବୀର୍ଯ୍ୟ ଯୋଗ ଜନ୍ମିଣ ପାଶୋରଇ ତାହା ଏ ରୂପେ ଅନାଦିର ମାୟା ଏକଇ ପୁରୁଷ ମୁରାରି ସକଳ ଘଟେଛନ୍ତି ପୁରୀ ସତେକ ଜଳ ଘଟେ ଥୋଇ ଚାହିଁଲେ ଆକାଶ ଦିଶଇ ପୁଣି କଲେ ଏକ ଗୋଟି ତହିଁ ଆକାଶ ଥାଏ ଘୋଟି ଆକାଶ ନ ହୁଅଇ ଭିନ୍ନ ନାଶ ହୁଅଇ ଘଟମାନ ଏମନ୍ତ ଆତ୍ମାରେ ବିବେକ ଏହା ଜାଣନ୍ତି ଜ୍ଞାନୀ ଲୋକ ତୁଅଟୁ ମହତ ପୁରୁଷ କିମ୍ପା ଭଉଣୀ କରୁନାଶ ଜୀବ ମାରନ୍ତି ଆତ୍ମା ସୁଖେ ଦେହ ଅନ୍ତରେ ପାନ୍ତି ଦୁଃଖେ ଏ ସାନ ଭଉଣୀ ତୋହର ଏହାକୁ ବାରେ ରକ୍ଷା କର ଶୁକ କହନ୍ତି ଶୁଣ ରାଏ ଅସୁର ସ୍ୱଭାବେ ନିର୍ଦ୍ଦୟେ ଧର୍ମ ବଚନ ନ ଶୁଣଇ ବିଶେଷ ଜ୍ଞାନ ତାର ନାହିଁ ଭେଣୋଇ ବାକ୍ୟ ନ ଶୁଣିଲା ପୁଣି ନାସିବି ବୋଇଲା ଦେଖି ବସୁଦେବ ବିଚାରି କାନ୍ଦିଣ ସୁମରେ ମୁରାରି ପୁଣି ବିଚାରୁ ଅଛି ମନେ ଦେବକୀ ରଖିବି କେଶନେ
କେଶ ହୁଏ ହାର ବିକଳ, ଲାଭ ଦେଇ ରଖିବି ମୂଳ। କିବା ନହୁଣୁ ମୋର ସୁତ, କଂସ ହୋଇବ ପ୍ରାଣେ ହତ। କିବା ନୋହିବ ମୋର ପୁଅ, ଜାଣନ୍ତି ପ୍ରଭୁ ଦେବରାୟ। ଏମନ୍ତେ ମନେ ବିଚାରିଲା, କଂସର ମୁଖକୁ ଚାହିଁଲା। କହଇ ଶୁଣ ବୀର କଂସ, ଛାଡ଼ ତୁ ଭଗିନୀର କେଶ। ଏହାର ପୁତ୍ର ତୋତେ ମାରି, ଏ ତୋର ନୁହଁଇ ବଇରି। ଏ ଶିଶୁ ଯେତେ ପ୍ରସବିବ, ତୋର ନିକଟେ ଦେବ ସର୍ବ। ତୁ ସର୍ବ ପୁରୁଷ ମହତ, ଏ ତୋର ତିନିବାର ସତ୍ୟ। ଏ ମୋର ତିନିବାର ସତ୍ୟ। ଶୁଣନ୍ତୁ ଦଶ ଦିଗ ଲୋକେ, ଏଠାରେ ଅଛନ୍ତି ଯେ ଥୋକେ। ଏ କଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ବସୁଦେବର କଥା ଶୁଣି, କଂସ ଯେ ମନେ ମନେ ଗୁଣି। ବିଚାରି ମଣିଲା ବିଶ୍ୱାସ, ଛାଡ଼ିଲା ଦେବକୀର କେଶ। ଆନନ୍ଦ ହୋଇବେ ନିଜନ, ଗଲେ ସେ ଯେ ଯାହା ଭୁବନ। କେତେହେଁ ଦିନ ତହିଁ ଗଲା, ଦେବକୀ ଗର୍ଭ ଉପୁଜିଲା। ବରଷ ବରଷକେ ସୁତ, ହୋଇଲେ ଏକଇ ଦୁହିତ। ପ୍ରଥମେ ହୋଇଲା ତନୟେ, ରୂପେ ଶୋଭିତ କାମ ନୋହେ। ସୁତକୁ ଦେଖି ବସୁଦେବ, ବିକଳେ ଚିନ୍ତଇ ମାଧବ। ଏ ସୁତ ଦେବି ମୁଁ କେମନ୍ତେ, ସତ୍ୟ ଯେ କହୁଛ ଯୁଗତେ। ଦେବକୀ ମୁଖକୁ ଚାହିଁଲା, ହା କୃଷ୍ଣ ବୋଲି ଡାକ ଦେଲା। କୋଳରେ ଘେନିଲା ତନୟ, ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା, ବାଳକ ତଳେ ଶୁଆଇଲା। ଦେଖି ଚକିତ ସଭାଜନେ, କଂସ ବିଚାରୁଅଛି ମନେ। ଏତ ନୁହଁଇ ମୋ ବଇରି, ଅଷ୍ଟମ ଗର୍ଭ ତୋତେ ମାରି। ଏହାର ଜାଣିଲି ମୁଁ ସତ୍ୟ, ନେଉ ତୋହର ନନ୍ଦସୁତ। ହସି ବସୁଦେବକୁ ଚାହିଁ, କହଇ ବିଶ୍ୱାସ କରାଇ। ଏବେ ଜାଣିଲି ତୋର ସତ୍ୟ, ନିଅ ତୋହର ନିଜ ସୁତ। ପୁଣି ବସୁଦେବ ଚକିତେ, କଂସକୁ ନ ଯାଇ ପରତେ। କ୍ଷଣେ ରହି ବିଚାର କରି, ପୁଣି କୁମର କୋଳେ ଧରି। ବାଟରେ କରଇ ବିଚାର, ଦୁଷ୍ଟ ଦାନବ ଦୁରାଚାର। ଏବେ ମୁଁ ନେବି ବାହୁଡ଼ାଇ, ପୁଣି ମାରିବ କଂସ ନେଇ। ଦେବକୀ କଷ୍ଟ ହେବ ବଡ଼, କିସ କରିବି ମୁହିଁ ଛାର। ହରି ଭିଆଣ କଲେ ଯାହା, ଅବଶ୍ୟ ଭୁଞ୍ଜିବଇଁ ତାହା। ଏମନ୍ତ ଦୁଃଖେ ସୁଖେ ଯାଇ, ଦେବକୀ ନିକଟେ ମିଳଇ।
ସୁତକୁ ଦେଲା ତାର କୋଳେ, କାନ୍ଦଇ ମାୟା ମୋହ କୋଳେ। ସୁତକୁ ଦେଲା ତାର କୋଳେ, କାନ୍ଦଇ ମାୟା ମୋହ ଭୋଳେ। ପୁତ୍ରକୁ ପାଇଣ ଦେବକୀ, ଆନନ୍ଦ କେ ପାରିବ ଲେଖି। ରଜନୀ ହୋଇଲା ପ୍ରବେଶ, ଅନ୍ତପୁରେ ମିଳିଲା କଂସ। ଶୀତଳ ମଣୋହି ସାରିଲା, ସୁଖେ ପଲଙ୍କେ ବିଜେ କଲା। ତକ୍ଷଣେ ମିଳିଲେ ନାରଦ, ଆନନ୍ଦେ କଲେ ବୀଣା ବାଦ୍ୟ। ଦେଖିଣ ତେଜିଲା ଶୟନ, ପ୍ରମାଣ କଲା କବହନ। ନିଜ ଆସନେ ବସାଇଲା, ବିଶ୍ୱାସେ ଚରଣ ଚାପିଲା। ଭକ୍ତି ଦେଖିଣ ସେ ନାରଦ, କହନ୍ତି ଶୋକେ ଗଦ ଗଦ। ଶୁଣି ଅସୁର ଚୂଡ଼ାମଣି, ତୋର ମରଣ ମୋହି ଜାଣି। ତୋ ଦୁଃଖ ଦେଖି ମୁଁ ବିକଳ, ଦେଖ ନୟନୁ ବହେ ଜଳ। ଶୁଣ ଦାନବ ଚୂଡ଼ାମଣି, ତୋର ମରଣ ତଥ୍ୟ ବାଣୀ। ଭୂମିର ଦେଖିଣ ବିକଳ, ଗୁହାରି କଲେ ଦେବ ବଳ। ବ୍ରହ୍ମାଙ୍କ ତୁଲେ ଶୂଳପାଣି, କ୍ଷୀର ସମୁଦ୍ରେ ସ୍ତୁତି ଭଣି। ବ୍ରହ୍ମାଙ୍କୁ କହିଲେ ଅନନ୍ତ, ମନୁଷ୍ୟ ହୋଇବି ମୁଁ ଜାତ। ମାରିବି ସକଳ ଅସୁର, ନାଶିବି ଅବନୀର ଭାର। ଏମନ୍ତ କୂଟ କଥା ମାନ, ଭିଆଣ କଲେ ଦେବଗଣ। ଦେବକୀ ଅଷ୍ଟମ ଗର୍ଭର, ନିଶ୍ଚୟ ମରଣ ତୋହର। ବ୍ରହ୍ମାଙ୍କ ବଚନେ ମୁରାରି, ମାୟା ମନୁଷ୍ୟ ରୂପ ଧରି। ତୋତେ ମାରିବେ ସେ ଅନନ୍ତ, ତୁ କିପା ହୋଇଲୁ ନିଶ୍ଚିନ୍ତ। ଦେବେ ଉପୁଜିଛନ୍ତି ଅଂଶେ, ଗୋପନଗରେ ଭୋଜ ବଂଶେ। ନନ୍ଦ ଯଶୋଦା ଆଦି ଯେତେ, କହିବି ଏକେ ଏକେ କେତେ। ଦେବକୀ ଆଦି ବସୁଦେବ, ଏ ଆଦି ଯେତେକ ଯାଦବ। ତୋର ସେବକ ତୋତେ ଲୋକ, ତୋର ସେବକ ତେତେ ଲୋକ। ଦେବତା ମାନେ ଏଠି ଦେଖ, ଏହା ତୁ ନ କର ବିଚାର। ନିକଟେ ମରିବୁ ଅସୁର, କଂସକୁ କରାଇ ଉଚାଟ। ନାରଦ ଗଲେ ଶୂନ୍ୟ ବାଟ, ଦୁଃଖେ ରଜନୀ ପୁହାଇଲା। ନିଜ ସଭାରେ ବିଜେ କଲା, ଅସୁର ବଳ ଘେନି ସଙ୍ଗେ। ଧାଇଁଲା ପବନହୁ ବେଗେ, ଦେବକୀ ନିକଟେ ମିଳିଲା। କୋପେ ଅଧର କାମୁଡ଼ିଲା, ତୁ ସାନ ଭଗିନୀ ମୋହର। ମୋର ମରଣେ ତୋ ବିଚାର, ମୁଁ ଏହା ଜାଣିବି କେମନ୍ତେ। ଭେଣୋଇ ବୋଲି ଗଲି ପ୍ରତେ, ଏମନ୍ତେ ଅନେକ ବୋଇଲା। କୋଳୁ ବାଳକ ଘେନି ଗଲା,
ବେନି ଚରଣ କରେ ଧରି ବୁଲାଇ ଅନଳାର କରି କୋପେ ଅନେକ ଗାଳି ଦେଲା ଶିଳା ଉପରେ କଚାଡ଼ିଲା ଦେବକୀ ବାସୁଦେବ ଆଣି ବନ୍ଧନ କଲା ପାଦ ପାଣି ମାଡ଼ ମରାଇ ମହାରୋଷେ ପାଦ ଭରିଲା ଲୋହ ଫାସେ ସାତ କବାଟ ମହାବଳ ଲୋହ କିଳିଣୀ ଅନର୍ଗଳ ପ୍ରହରୀ ସତେକ ଜଗାଇ କହଇ ରୋଷ ଭର ହୋଇ ଦେବକୀ ଯେତେ ପ୍ରସବିବ ମୋହର ଆଗେ ଜଣାଇବ ଯେ ମୋର ବୋଲ ନ କରିବ ସେହି ମୋହର ଶତ୍ରୁ ହେବ ନିଜ ପିତାକୁ ଅଣାଇଲା ଅନେକ ମାଡ଼ ମରାଇଲା ସାଙ୍କୋଳି ଦେଲା ବନ୍ଦୀ ଘରେ ଅନେକ ଯାଦବ ସଙ୍ଗରେ ଅସୁର ଶୋଭା ବେଣ କଂସ ମାରଇ ଆପଣାର ବଂଶ କୋପ ସଂହାରି ନିଜପୁରେ ଅସୁର ପଶିଲା ଭିତରେ କଂସ ଜାଣଇ ଯୋଗ ବଳେ ମୁଞ୍ଜାତ ଦାନବର କୂଳେ ଅନେକ ବାର ମୋତେ ମାରି ମୋକ୍ଷ ନ ଦେଲେ ନରହରି ଏବେ ମାରିବେ ଯେତେ ହସ୍ତେ ଏବେ ମାରିବେ ଯେବେ ହସ୍ତେ ସୌଭାଗ୍ୟ କେ କରିବ ଅନ୍ତେ ଏମନ୍ତ ମନେ ବିଚାରିଲା ଯଦୁଙ୍କ ସଙ୍ଗେ ବାଦ କଲା ଶୁଣ ସୁଜନେ କୃଷ୍ଣ ଗୀତ ଗୋବିନ୍ଦ ପାଦେ ଦେଇଚିତ ପଣ୍ଡିତେ ନଘେନିବ ଦୋଷ କୃଷ୍ଣ ଚରିତ ସୁଧାରସ କହଇ ବିପ୍ର ଜଗନ୍ନାଥ ହରିଚରଣେ ଦେଇଚିତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ଦଶମ ସ୍କନ୍ଧେ ଦେବକୀ ବିବାହେ ନାମ ଦ୍ୱିତୀୟୋଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ।